ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଥିଲା ମୋର ଅଫିସର ଫେରିବା ଟାଇମ୍। ଆଜି ମୋର ମର୍ଣ୍ଣିଂ ସିଫ୍ଟ ଥିଲା। 6ଟାରେ ଅଫିସ୍ ଯାଇଥିଲି, 2ଟାରେ ଘରକୁ ଫେରିଥିଲି। ଫେରିବା ବାଟରେ ମୋର ଏଇଟା ଅଫିସରୁ ଘରକୁ ଫେରିବା ବାଟରେ ଜାଗାଟା ପଡ଼େ। ତ ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ କହିବେ ଏଇଟା କେଉଁ ଜାଗା। ବଢ଼ିଆ ଲାଗେ। ମୁଁ ସବୁଦିନ ଆସିଲା ବେଳେ ଦେଖେ, ଇଚ୍ଛା ହୁଏ ଯିବା ପାଇଁ। ଏକୁଟିଆ ଥାଏ ଆଉ ଭଲ ଲାଗେନି ଯିବା ପାଇଁ। ଆଜି ମୋ ସାଙ୍ଗରେ ମୋର ଗୋଟେ ଅଫିସର ସାନ ଭଉଣୀଟେ ଆସିଥିଲା। ତା ଘର ବି ଆମ ଘର ପାଖରେ। ମୁଁ କହିଲି, ତୁ ଆଜି ଅଛୁ, ଚାଲ ଟିକେ ଏଠି ବୁଲିକି ଆସିବା, ମୋତେ ବହୁତ ଇଚ୍ଛା ଏଠିକି ଯିବା ପାଇଁ। ସେ କହିଲେ, ହଉ ଚାଲ। ଯାଇକି ଟିକେ ଏଠି ବୁଲିଦେଲୁ, ଫଟୋ ଫଟୋ ଟିକେ ଉଠେଇଦେଲୁ। ମସ୍ତ ହେଇଛି। ଦେଖନ୍ତୁ ଜାଗାଟା କେତେ ବଢ଼ିଆ। ପାଣି ତ ପାଣି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା। ତ ପାଣି ଏଠି ବନ୍ୟା ପାଣି ବୋଧେ ଆସିଥିଲା କି କ'ଣ, ବହୁତ ସାରା ପାଣି ଥିଲା। ଡର ଲାଗିଲା ବେଶୀ ସମୟ ରହିବା ପାଇଁ। ତାପରେ ଭୋକ ବି ଲାଗିଲାଣି, ଘରକୁ ଗଲେ ଲଞ୍ଚ କରିବି। 3ଟା ପାଖାପାଖି ହେଲାଣି। ବୁଲିଦେଲୁ ଟିକେ, ଭଲ ଲାଗିଲା। ବୁଲି ସାରିଲା ପରେ ମୁଁ କହିଲି, ଚାଲ ପଳେଇବା, ବହୁତ ଲେଟ୍ ହେଲାଣି, ଘରକୁ ଗଲେ ଖାଇବା। ତାର ମୋର ପଳେଇ ଯାଇଥିଲୁ। ଭଲ ଲାଗିଲା ଜାଗାଟା, ମସ୍ତ ହେଇଛି। ମୋ ମନ ତ ଶାନ୍ତି ହେଇଗଲା ବୁଲିକି। ତ ଚାଲ ଏବେ ଘରକୁ ଯିବା। ଘର ମୁହାଁ ହେଲାଣି, ଭୋକ ବି ଲାଗିଲାଣି। ଏଇଠି ମୋ ସ୍କୁଟି ରଖିକି ଯାଇଥିଲି। ତ ଦୁଇ ଜଣ ଯାକ ବାହାରି ଯାଇଥିଲୁ ଘରକୁ। ତ ଦେଖନ୍ତୁ ଏ ରାସ୍ତାଟା ମୋ ଫେଭରେଟ୍ ଜାଗା। ତ ଏଇ ବାଟରେ ଗଲାବେଳକୁ ଗୋଟେ ଜଳଖିଆ ଦୋକାନ ବି ପଡ଼େ। ଦେଖନ୍ତୁ ଏଇ ଜଳଖିଆ ଦୋକାନ ମୋତେ ଭଲ ଲାଗେ। ଗାଁରେ ଜଳଖିଆ ଦୋକାନଟା ଇଚ୍ଛା ହୁଏ ଖାଇବା ପାଇଁ। ତ ଏକୁଟିଆ କ'ଣ ଖାଇବି? ସେ ଆଜି ଥିଲା, ମୋର ସବୁ ଇଚ୍ଛା ବି ପୂରଣ ହେଇଗଲା। ମୁଁ କହିଲି, ଚାଲ ଟିକେ ଖାଇଦେବା, ଭୋକ ବି ଲାଗିଲାଣି। ଘରକୁ ଯାଇକି ତ ଭାତ ଖାଇବା, ତଥାପି ଟିକେ ବରା ଘୁଗୁନି ଖାଇ ଦେଇଥିଲୁ ତାର ମୋର। ତାପରେ ଖାଇସାରି ପେଟ ପୂଜା ହେଇଗଲା ପରେ ଏବେ ଘରକୁ ବାହାରି ଯାଇଥିଲୁ।